ଦେଖନ୍ତୁ ଏହି ମନୋରମା ଚିତ୍ରକୁ। ଏ ଚିତ୍ର ହେଉଛି ଆମ ଓଡ଼ିଶା ପରିବେଶର, ଆଉ ଏ ଦୃଶ୍ୟ ହେଉଛି କଇଁଛଙ୍କ ଏନ୍ତୁଡ଼ି ଶାଳ ଭାବେ ପରିଚିତ ଗଞ୍ଜାମ ଋଷିକୁଲ୍ୟା ମୁହାଣର। ଗତ କିଛି ଦିନ ହେବ ଲକ୍ଷ ଲକ୍ଷ ଛୁଆ କଇଁଛ ଅଣ୍ଡାରୁ ଫୁଟି ଏବେ ସମୁଦ୍ର ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସକାଳ ସନ୍ଧ୍ୟାରେ ଥଣ୍ଡା ପରିବେଶରେ ରାତିସାରା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ପୋତି ହୋଇ ରହିଥିବା ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଛି, ଯାହାକି ଆମ ରାଜ୍ୟର ସାମୁଦ୍ରିକ ପରିବେଶ ପାଇଁ ବେଶ୍ ଶୁଭଙ୍କର। ଅଣ୍ଡାଗୁଡ଼ିକରୁ ଫୁଟିବା ପରେ ବାଲିରୁ ଛୁଆଗୁଡ଼ିକ ଗୋଟିଏ ପରେ ଗୋଟିଏ ସମୁଦ୍ର ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି। ଛୁଆ କଇଁଚଗୁଡ଼ିକୁ ଦେଖିବା ପାଇଁ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ଋଷିକୁଲ୍ୟା ବେଳାଭୂମିରେ 5,50,317 ସାମୁଦ୍ରିକ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇଥିଲା। ଅଣ୍ଡାଦାନର 45 ରୁ 50 ଦିନ ମଧ୍ୟରେ ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ସୂତ୍ର କହୁଛି ଗୋଟିଏ କଇଁଛ କୁଆଡ଼େ 100 ପାଖାପାଖି ଅଣ୍ଡା ଦିଏ, ତା ମାନେ ଚଳିତ ଥର କେବଳ ଗଞ୍ଜାମରେ କୋଟି କୋଟି କଇଁଛ ଛୁଆଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ସେମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ବନ ବିଭାଗ ପକ୍ଷରୁ ନଦୀ ପାର୍ଶ୍ୱରେ ଜାଲବାଡ଼ର ବ୍ୟବସ୍ଥା କରାଯାଇଛି। ସେହିପରି ଋଷିକୁଲ୍ୟା ମୁହାଣ ନିକଟସ୍ଥ ପୁରୁଣା ପୋଡମ୍ପେଟା ଗ୍ରାମଠାରୁ ଉତ୍ତର ଦିଗରେ ସିଦ୍ଧାର୍ଥନଗର ଗ୍ରାମ ପର୍ଯ୍ୟନ୍ତ ବନ କର୍ମଚାରୀଙ୍କୁ ମୁତୟନ କରାଯାଇ ସେମାନଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଡିଏଫ୍ଓ ଅମ୍ଳାନ କୁମାର ନାୟକ ଋଷିକୁଲ୍ୟା ମୁହାଣ ଯାଇ ବନ ବିଭାଗ ଅଧିକାରୀଙ୍କ ସହ ଛୁଆ କଇଁଚଙ୍କ ସୁରକ୍ଷାକୁ ନେଇ ସମୀକ୍ଷା କରିବେ। ଏଥରକ ବହୁତ ଭଲ ମାସ୍ ନେଷ୍ଟିଙ୍ଗ ଇୟର୍ ଥିଲା, ଆଉ ଅଣ୍ଡା ବି ଛୁଆ ଫୁଟିକି ବାହାରିଲେ ବହୁତ ସୁରୁଖୁରୁରେ ସବୁ ହେଇଗଲା। ତ ଆରଥରକ ବିଚ୍ର ଡାଇନାମିକ୍ସ ଦେଖିକି ହିଁ ଆମେ ପ୍ରସ୍ତୁତ ହେବୁ। ପ୍ରାୟ ପାଖାପାଖି 5,50,000 କଇଁଚ ଗଣ ଅଣ୍ଡାଦାନ କରିଥିଲେ, ଏବଂ ଆମର ସ୍ପରାଡ଼ିକ ନେଷ୍ଟିଙ୍ଗ ଏଇଟା ବିକ୍ଷିପ୍ତ ଭାବରେ ଆସନ୍ତି କଇଁଚ, ସେଇଟା ମଧ୍ୟ 45,000 ହେଇଥିଲା। ଏପରି ଦେଖିବାକୁ ଗଲେ ସର୍ବମୋଟ 5,95,000 କଇଁଚ ଗଣ ଅଣ୍ଡାଦାନ ଦେଇଛନ୍ତି। ବଡ଼ କଥା ଚଳିତ ବର୍ଷ ସବୁଠାରୁ ଅଧିକ କଇଁଛ ଅଣ୍ଡା ଦେଖିବାକୁ ମିଳିଛି ଗଞ୍ଜାମ ଋଷିକୁଲ୍ୟା ମୁହାଣ ଏବଂ ସମୁଦ୍ର କୂଳରେ, ଯାହାକି ସର୍ବାଧିକ ରେକର୍ଡ ସଂଖ୍ୟକ। ଆଗରୁ କେବେ ମଧ୍ୟ ଏତେ ମାତ୍ରାରେ ଦେଖିବାକୁ ମିଳିନଥିଲା। ପରିବେଶ ଅନୁକୂଳ ଏହା ସାଙ୍ଗକୁ ଅଞ୍ଚଳବାସୀ, ବନ ଅଧିକାରୀ ଏବଂ ବିଭିନ୍ନ ସଂଗଠନ ସହ ପରିବେଶବିତ୍ଙ୍କ ରକ୍ଷଣାବେକ୍ଷଣ ପାଇଁ ସବୁକିଛି ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପରିବେଶବିତ୍। ଆମ ଏ ଅଞ୍ଚଳର 3 ଖଣ୍ଡ ଗାଁ ଲୋକ ଆମେ ସୁରକ୍ଷା ଦେଉଛୁ। ପୁରୁଣାବନ୍ଧ, ଗୋଖରକୋଦା, ପଡ଼ମ୍ପେଟାର ଅଞ୍ଚଳର ଅଧିକାଂଶ ଲୋକମାନେ, ସାମୂହିକ ଲୋକମାନେ ହିଁ ଏଇ ଛୋଟ ଛୁଆମାନେ ଶାବକ ବାହାରିଲେ ଏମାନଙ୍କ ସୁରକ୍ଷା ସହିତ SHG ମହିଳାମାନେ ବି ଗାଁର ଯୁବ ସମାଜ ପିଲାମାନେ ନେଇକି ଆମେ ଏହି ସୁରକ୍ଷା ଦାୟିତ୍ୱରେ ଛୁଆମାନଙ୍କୁ ସମୁଦ୍ର ଭିତରକୁ ଛାଡ଼ୁ। ଆଗ ତୁଳନାରେ ପୁରା ବେଳାଭୂମି ସବୁବେଳେ ପୁରା କ୍ଲିନ୍ ରଖାହେଉଛି, ଏବେ ଜିରୋ ପ୍ଲାଷ୍ଟିକ ପାଇଁ ପ୍ରୟାସ ଲାଗିଛି। ଏବେ କିଛି ଦେଖନ୍ତୁ ଏବେ ଯାହା ବଡ଼ି ବନ୍ୟାରେ ଯାହା ଆସିବ ସିନା ବର୍ତ୍ତମାନ ବିଚ୍ଟାକୁ ପ୍ରତି 8-10 ଦିନରେ ଆମେ ବିଚ୍ କ୍ଲିନ୍ କରିକି ସଫାସୁତୁରା ରଖିଛୁ, ଆଉ ସେ ଦ୍ୱାରା କିଛି ସେମିତି କିଛି ପ୍ରଭାବିତ ହେଉନି। ସେ ଯାହା ହେଉ, ପରିବେଶକୁ ନେଇ ଆମେ ସମସ୍ତେ ଏତେ ଚିନ୍ତାରେ ଥିବାବେଳେ ଏ ଦୃଶ୍ୟ କିନ୍ତୁ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।